ଫଗୁଣର ସାତଟି ରଙ୍ଗକୁ ରଙ୍ଗୀନ କରିବା ପାଇଁ ଆଜି ଆସିଛି ହୋଲି ଉତ୍ସବ। ଏଭଳି ସ୍ଥିତିରେ ଦୁଇ ବର୍ଷ ହେଲା କରୋନା ମହାମାରୀ ପାଇଁ ହୋଲି ଖେଳ ବନ୍ଦ ରହିଯାଇଥିଲା ଏବଂ ଯେତେବେଳେ କରୋନା କଟକଣା କୋହଳ ହେଲା ଏବେ ହୋଲି ଖେଳିବା ପାଇଁ ମନ ବଳିଛନ୍ତି ଅନେକ ଲୋକ ଏବଂ ଜିଲ୍ଲାର ବିଭିନ୍ନ ସ୍ଥାନରେ ଆଜି ହୋଲି ଖେଳୁଥିବା ବେଳେ ଆମେ ବର୍ତ୍ତମାନ ଅଛୁ ବୌଦ୍ଧ ଜିଲ୍ଲା ବାଉଁଶୁଣୀଠାରେ ଅଛୁ। ଏଠି ଗୋଟିଏ ଇନଷ୍ଟିଚ୍ୟୁଟ୍ ରହିଛି, ଏଠି ଇନଷ୍ଟିଚ୍ୟୁଟ୍ରେ ଛାତ୍ରଛାତ୍ରୀମାନେ ହୋଲି ଖେଳୁଛନ୍ତି। ଆପଣ ସିଧାସଳଖ ଭାବରେ ଚିତ୍ର ଦେଖନ୍ତୁ, ରଙ୍ଗ ରଖିଛନ୍ତି ଟେବୁଲ ଉପରେ ଏବଂ ନିଜର ବନ୍ଧୁତ୍ୱ ସୃଷ୍ଟି କରିବା ପାଇଁ ସମସ୍ତେ ନିଜ ନିଜକୁ ରଙ୍ଗରେ ରଙ୍ଗୀନ କରୁଛନ୍ତି ଏବଂ ହାପି ହୋଲି ବୋଲିକି ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛନ୍ତି। ଆମେ ତାଙ୍କ ସହିତ ମଧ୍ୟ କଥା ହେବା, କାଣା କହିବେ ଆଜ୍ଞା, ଆଜି ଆଜି ଆପଣ ହୋଲି ଖେଳୁଛନ୍ତି, ଆପଣ କେତେ ଖୁସି ଅଛନ୍ତି ଦୁଇ ବର୍ଷ ହେଲା କରୋନା ମହାମାରୀ ପାଇଁ? ଆମେ ବହୁତ ଏକ୍ସାଇଟେଡ୍, କାହିଁକି ନା ଦୁଇ ବର୍ଷ ହେଲା କୋଭିଡ୍ କଟକଣାରୁ ଆମେ ଖେଳିପାରୁନଥିଲୁ। ଏ ବର୍ଷ ଯେତିକି ଭଳିଆ ଆମେ ଦେଖୁଛୁ ଆମ ପାଖରେ ମାନେ ସବୁ ମାନେ ଭାଇମାନେ ଅର୍ଥାତ୍ ସେଣ୍ଟର ପିଲାମାନେ ଏତେ ଏକ୍ସାଇଟେଡ୍ ଯେ ଆମେ ବିଶ୍ୱାସ କରିପାରୁନାହିଁ, ଯେଉଁଟାକି ଦୁଇ ବର୍ଷ ପରେ ଆଜି ସୁଯୋଗ ଆସିଛି, ବହୁତ ଭଲ ଲାଗୁଛି। ଆମେ ଭାବୁଛୁ ଆଜି ବହୁତ ଧୁମ୍ଧାମ୍ରେ ଆଜି ସମୟଟା କଟାଇବୁ, ଆଉ ଯାହା ବି ହେଉ ଏଭଳିଆ ଆସନ୍ତା ବର୍ଷ ବି ଆମେ ଖେଳିପାରିବୁ ବୋଲି ଆଶା କରୁଛୁ। ଭଗବାନଙ୍କ ଠାରେ ଜଗନ୍ନାଥଙ୍କ ଠାରେ ମୁଁ ପ୍ରାର୍ଥନା କରୁଛି ଆସନ୍ତା ବର୍ଷ ବି ଆଠୁ ଆହୁରି ଭଲ ଭାବରେ ଖେଳିବୁ ବୋଲି ଆମେ ଆଶା କରୁଛୁ। ହାପି ହୋଲି। ଆପଣ ଆପଣ ଆପଣମାନେ କେମିତି ଖେଳୁଛନ୍ତି, କେତେ ଖୁସି ଅଛ? ଦେଖନ୍ତୁ, ଏଇଟା ଆଜି ତ ଜାଣିଥିବେ ଯେ ରଙ୍ଗର ପର୍ବ ହୋଲି, ଆଉ ଅନେକତାର ଏକତା ହେଉଛି ଆମର ପର୍ବ ଏଇଟା ହୋଲି। ଆଜି ଦୁଇ ବର୍ଷ କରୋନା ମହାମାରୀ ଚାଲିଥିଲା, ତ ଦୁଇ ବର୍ଷ ପରେ ଆଜି ଆମର କମ୍ପ୍ୟୁଟର ସେଣ୍ଟର ବାଉଁଶୁଣୀଠାରେ ଆଜି ଆମେ ହୋଲି ଖେଳୁଛୁ, ବହୁତ ଖୁସି ଲାଗୁଛି। ଆପଣମାନେ କେତେ ସାଙ୍ଗମାନେ ଅଛ, କେମିତି କରି ଖେଳୁଛ, କେନ୍ ଆଡ଼େ ଯିବ ଖେଳି, କେମିତି? ଆମେ ତ ଏବେ କମ୍ପ୍ୟୁଟର ସେଣ୍ଟରରେ ଖେଳୁ, ତାପରେ ଆମର ବାଉଁଶୁଣୀ ଛକେ ବି ଯିବୁ, ଆମ ସାଙ୍ଗସାଥିମାନେ ସମସ୍ତେ ଆସିଛନ୍, ସମସ୍ତେ ଖେଳୁ। କେତେ ଖୁସି ଲାଗୁଛି? ବହୁତ ଖୁସି ଲାଗୁଛି। ଆପଣ କେତେ ଖୁସି ଲାଗୁଛି? ବହୁତ ଖୁସି ଲାଗୁଛି, ଦୁଇ ବର୍ଷ ପରେ ଯାଇକି ଏଇଟା ଆମେ ଖେଳୁଛୁ ପୁଣି ଆଉଥରେ, ଆଉ କରୋନାର କୋଭିଡ୍ ଯାହା ବି ଆମର ନୀତି ନିୟମକୁ ମାନିକି ଆମେ ଫିର୍ ବି ଖେଳୁଛୁ। ଦେଖୁନ୍, ଗତ ଦୁଇ ବର୍ଷ ହେଲା କରୋନା ମହାମାରୀ ପାଇଁ ସବୁଆଡ଼େ ଫିକା ପଡ଼ିଥିଲା ହୋଲି, କିନ୍ତୁ ଯେହେତୁ ସରକାରଙ୍କ ନିୟମ ଟିକେ କୋହଳ ହେଲା, ଏବେ ବର୍ତ୍ତମାନ ହୋଲି ଖେଳିବା ପାଇଁ ସମସ୍ତେ ଆସିଛନ୍ତି ଏବଂ ଏକତ୍ରିତ ହୋଇଛନ୍ତି, ସାଙ୍ଗମାନଙ୍କ ସହିତ ମିଶିଛନ୍ତି ଏବଂ ସମସ୍ତେ ଅଛନ୍ତି। କାଣା କହିବେ ଆଜ୍ଞା, ଆପଣମାନେ ସମସ୍ତେ ଗୋଟେ ରଙ୍ଗରେ ରଙ୍ଗୀନ ହୋଇଛନ୍ତି, ଆପଣଙ୍କ କେତେ ବନ୍ଧୁତ୍ୱ ସୃଷ୍ଟି କରିଛନ୍ତି, କେମିତି ଆଜି କେତେ ଖୁସି ଲାଗୁଛି? ଆମକୁ ଆଜି ବହୁତ ଖୁସି ଲାଗୁଛି, ଦୁଇ ବର୍ଷ ପରେ କରୋନା ମହାମାରୀ ପାଇଁ ଆମକୁ ବହୁତ ଦୁଃଖ ଲାଗୁଥିଲା, ଏ ବର୍ଷ କୋହଳ ପାଇଁ ଭଲ ଲାଗୁଛି, ହାପି ହୋଲି, ବହୁତ ଖୁସି ଲାଗୁଛି। କେମିତି ଆପଣମାନେ କାହିଁ କାହିଁ ରଙ୍ଗ ହେଇଥିବେ ମିଶିଛନ୍ତି? ହଳଦିଆ ରଙ୍ଗ, ବ୍ଲୁ ରଙ୍ଗ, ଶାଗୁଆ ରଙ୍ଗ, ଆଉ ସେତିକି ସବୁ ପ୍ରକାର ରଙ୍ଗ ଖେଳୁଛି। ଦେଖନ୍ତୁ, ସାତଟା ରଙ୍ଗ ରହିଛି ଏବଂ ସାତଟା ରଙ୍ଗରେ ରଙ୍ଗୀନ କରିବା ପାଇଁ ଏହି ହୋଲି ଉତ୍ସବକୁ ଧୁମ୍ଧାମ୍ରେ ପାଳନ କରୁଛନ୍ତି ଏହି କମ୍ପ୍ୟୁଟର ସେଣ୍ଟରର ଛାତ୍ରଛାତ୍ରୀମାନେ ଏବଂ ତାଙ୍କ ମନରେ ଉତ୍ସାହ ଓ ଉଦ୍ଦୀପନା ଦେଖାଦେଇଛି ଏବଂ ଆଜି ଯେଉଁ ହୋଲି ଖେଳ ଖେଳୁଛନ୍ତି ତାଙ୍କୁ ନିଶ୍ଚିତ ଭାବରେ ଖୁସିର ଗୋଟେ ମାହୋଲ ଯୋଗାଇ ପାରିଛି। ଯେହେତୁ ଦୁଇ ବର୍ଷ ହେଲା କରୋନା ମହାମାରୀ ବନ୍ଦ ଥିଲା ଏବଂ ଯେତେବେଳେ କୋହଳ କରିଛନ୍ତି ସରକାର, ନିଶ୍ଚିତ ଭାବରେ ତାଙ୍କ ମନରେ ଉତ୍ସାହ ଓ ଉଦ୍ଦୀପନା ଦେଖାଦେଇଛି ଏବଂ ହୋଲି ଖେଳିକରି ସେମାନେ ବନ୍ଧୁତ୍ୱ ସୃଷ୍ଟି କରିଛନ୍ତି। ବୌଦ୍ଧରୁ ସୀତାକାନ୍ତ ସିଂ, ଅର୍ଗସ ନ୍ୟୁଜ୍।